ସମ୍ବଳ ଓ ବିକାଶ ଶବ୍ଦଟା ଶୁଣିଲେ ଟିକେ ଭାରି ଭାରି ଲାଗୁଛି ନୁହେଁ କି? କିନ୍ତୁ ଚିନ୍ତା କରନ୍ତୁନି, ଆଜି ଆମେ ଏହାକୁ ଏତେ ସରଳ ଭାବରେ ବୁଝିବା ଯେ ଏହା ସବୁଦିନ ପାଇଁ ମନେ ରହିଯିବ, କେବଳ ଗୋଟିଏ ସହଜ ଢାଞ୍ଚା ମାଧ୍ୟମରେ। ଆଚ୍ଛା, କେବେ ଭାବିଛନ୍ତି ଆମେ ଯେଉଁ ପବନରେ ନିଶ୍ୱାସ ନେଉଛେ, ଯେଉଁ ପାଣି ପିଉଛେ, ଆଉ ଏ ଯେଉଁ ଫୋନ୍ ହାତରେ ଧରିଛେ, ଏ ସବୁ ଭିତରେ ସମାନତା କ'ଣ? ସବୁଠୁ ବଡ଼ କଥା ହେଲା, ଏ ସବୁ ଆମର କିଛି ନା କିଛି କାମରେ ଆସୁଛି, ଆମର ଆବଶ୍ୟକତା ପୂରଣ କରୁଛି। ଆଉ ଏଠୁ ହିଁ ଆରମ୍ଭ ହେଉଛି ସମ୍ବଳର କାହାଣୀ। ତେବେ ସମ୍ବଳ କହିଲେ ଆମେ ପ୍ରକୃତରେ କ'ଣ ବୁଝିବା? ଦେଖନ୍ତୁ, ଆମ ପରିବେଶରେ ଥିବା ସବୁ ଜିନିଷ ସମ୍ବଳ ନୁହେଁ। ଗୋଟେ ଜିନିଷକୁ ସମ୍ବଳ କହିବା ପାଇଁ 3ଟି ସର୍ତ୍ତ ପୂରଣ ହେବା ନିହାତି ଦରକାର। ପ୍ରଥମତଃ, ତାକୁ ବ୍ୟବହାର କରିବା ପାଇଁ ଆମ ପାଖରେ ଟେକ୍ନୋଲୋଜି ଥିବା ଦରକାର। ଦ୍ୱିତୀୟରେ, ତାକୁ ବ୍ୟବହାର କରିବା ପାଇଁ ଯେତିକି ଖର୍ଚ୍ଚ ହେବ ତାହା ପୋଷେଇବା ଦରକାର। ଆଉ ତୃତୀୟରେ, ଆମ ସମାଜ ବା ସଂସ୍କୃତି ତାକୁ ଗ୍ରହଣ କରିବା ଦରକାର। ଆଚ୍ଛା, ଏତେ ସବୁ ସମ୍ବଳକୁ ଆମେ ସହଜରେ ବୁଝିବା କେମିତି? ବହୁତ ସହଜ। ଆମେ ଯେକୌଣସି ସମ୍ବଳକୁ 4ଟି ସରଳ ପ୍ରଶ୍ନ ପଚାରିବା। ଏହା କେଉଁଠୁ ଆସିଲା? ଏହା କ'ଣ କେବେ ସରିଯିବ? ଏହାର ମାଲିକ ପ୍ରକୃତିରେ କିଏ? ଆଉ ଏହାକୁ ଆମେ କେତେ ସହଜରେ ବ୍ୟବହାର କରିପାରିବା? ବାସ୍, ଏହି 4ଟି ପ୍ରଶ୍ନର ଉତ୍ତର ଜାଣିଗଲେ ଆପଣ ଯେକୌଣସି ସମ୍ବଳ ବିଷୟରେ ସବୁକିଛି ଜାଣିଯିବେ। ଚାଲନ୍ତୁ ଗୋଟିଏ ଗୋଟିଏ କରି ଦେଖିବା। ଠିକ୍ ଅଛି, ତେବେ ଆସନ୍ତୁ ଆମର ପ୍ରଥମ 2ଟି ପ୍ରଶ୍ନକୁ ଏକାଠି ଦେଖିବା। ପ୍ରଥମଟି ହେଲା ଉତ୍ପତ୍ତି, ମାନେ ସମ୍ବଳଟି କେଉଁଠୁ ଆସିଲା, ଆଉ ଦ୍ୱିତୀୟଟି ହେଲା ତାର ସରନ୍ତି ଗୁଣ, ମାନେ ତାହା ସରିଯିବ ନା ନାହିଁ। ଉତ୍ପତ୍ତି ହିସାବରେ ଦେଖିଲେ ସମ୍ବଳ ମୁଖ୍ୟତଃ 2 ପ୍ରକାରର। ଗୋଟେ ହେଲା ଜୈବ ଆଉ ଗୋଟେ ଅଜୈବ। ସରଳ ଭାଷାରେ କହିଲେ, ଯେଉଁ ସମ୍ବଳରେ ଜୀବନ ଅଛି ତାହା ଜୈବ, ଯେମିତିକି ଆମେ ମଣିଷ, ଗଛଲତା, ପଶୁପକ୍ଷୀ। ଆଉ ଯେଉଁଥିରେ ଜୀବନ ନାହିଁ, ଯେମିତି ପଥର, ମାଟି, ଖଣିଜ ପଦାର୍ଥ, ସେଗୁଡ଼ିକ ହେଲା ଅଜୈବ। ବହୁତ ସରଳ, ନୁହେଁ କି? ଏବେ ଆସିବା ଦ୍ୱିତୀୟ ପ୍ରଶ୍ନକୁ, ଏହା ସରିଯିବ କି ନାହିଁ? ଏଇଠି ବି 2ଟି ଭାଗ। ଗୋଟିଏ ହେଲା ନବୀକରଣ ଯୋଗ୍ୟ, ମାନେ ଯାହାକୁ ଆମେ ବାରମ୍ବାର ବ୍ୟବହାର କରିପାରିବା, ଯେମିତିକି ସୂର୍ଯ୍ୟକିରଣ ବା ପବନ। ଅନ୍ୟପଟେ ଅଛି ନବୀକରଣ ଅଯୋଗ୍ୟ ସମ୍ବଳ, ଯେମିତିକି କୋଇଲା, ପେଟ୍ରୋଲ। ଏଗୁଡ଼ିକୁ ତିଆରି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଯାଏ। ଥରେ ସରିଗଲେ ଆଉ ଫେରିବନି। ତେଣୁ ଏହି 2ଟା ଭିତରେ ଫରକ ବୁଝିବାଟା ବହୁତ ଜରୁରୀ। ଆମେ ଉତ୍ପତ୍ତି ଆଉ ସରନ୍ତି ଗୁଣ ବିଷୟରେ ଜାଣିଲେ। ଏବେ ଚାଲନ୍ତୁ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ଏହାର ମାଲିକ କିଏ? ଶୁଣିବାକୁ ସାଧାରଣ ଲାଗୁଥିଲେ ବି ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସମ୍ବଳର ମାଲିକାନା ତାର ବ୍ୟବହାରକୁ ନିୟନ୍ତ୍ରଣ କରେ। ଦେଖନ୍ତୁ, ମାଲିକାନାକୁ ଆମେ ମୋଟାମୋଟି ଭାବେ 4 ଭାଗରେ ବାଣ୍ଟିପାରିବା। ପ୍ରଥମେ ବ୍ୟକ୍ତିଗତ, ଯେମିତି କାହାର ନିଜ ଘର ବା ଗାଡ଼ି। ଦ୍ୱିତୀୟରେ ଗୋଷ୍ଠୀଗତ, ଯେମିତି ଗାଁର ପୋଖରୀ ବା ଖେଳ ପଡ଼ିଆ। ତାପରେ ଆସେ ଜାତୀୟ ସମ୍ବଳ, ଯେମିତିକି ଦେଶର ନଦୀ, ଜଙ୍ଗଲ, ଖଣି। ଆଉ ଶେଷରେ ଆନ୍ତର୍ଜାତୀୟ ସମ୍ବଳ, ଯେମିତିକି ମହାସାଗର, ଯାହା କୌଣସି ଗୋଟିଏ ଦେଶର ନୁହେଁ ବରଂ ସାରା ବିଶ୍ୱର। ଆଉ ଜାଣିଛନ୍ତି ଗୋଟେ ମଜାଦାର କଥା? ଦେଶର ସମ୍ପତ୍ତି କେବଳ ତାର ଜମି ଭିତରେ ସୀମିତ ନୁହେଁ, ଏହା ସମୁଦ୍ର ଭିତରକୁ ବି ବ୍ୟାପିଥାଏ। କିନ୍ତୁ କେତେ ଦୂର? ଚାଲନ୍ତୁ ଦେଖିବା। କୌଣସି ବି ଦେଶର ଉପକୂଳରୁ ସମୁଦ୍ର ଭିତରକୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ, ଯାହାକି ପାଖାପାଖି 22.2 କିଲୋମିଟର, ସେହି ଅଞ୍ଚଳକୁ ଦେଶର ନିଜସ୍ୱ ଜଳରାଶି ବୋଲି ଧରାଯାଏ। ଏହା ଭିତରେ ଥିବା ସବୁ ସମ୍ବଳ ସେହି ଦେଶର। କିନ୍ତୁ କଥା ଏତିକିରେ ସରିନି। ଉପକୂଳରୁ ମୋଟ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଅଞ୍ଚଳକୁ କୁହାଯାଏ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ବା EEZ। ଏହି ବିଶାଳ ଅଞ୍ଚଳରେ ଥିବା ସମ୍ବଳ ଉପରେ ସେହି ଦେଶର ଅଧିକାର ଥାଏ। ଆଉ ତାପରେ 200 ନଟିକାଲ ମାଇଲ ପରେ ଯାହା ରହିଲା, ତାହା ହେଲା ଖୋଲା ସମୁଦ୍ର। ତାହା ଆନ୍ତର୍ଜାତୀୟ ସମ୍ବଳ। ଏହାର ଗୋଟେ ବହୁତ ବଢ଼ିଆ ଉଦାହରଣ ହେଉଛି ଆମ ଭାରତ। ଭାରତ ମହାସାଗରର ମାଙ୍ଗାନିଜ ଖନନ କରିବାର ଅଧିକାର ଭାରତ ପାଖରେ ଅଛି। କିନ୍ତୁ କେଉଁଠି? କେବଳ ସେହି ଅଞ୍ଚଳରେ ଯାହା ଅନ୍ୟ ଦେଶମାନଙ୍କର 200 ନଟିକାଲ ମାଇଲ ସୀମା ବାହାରେ ଅଛି। ଏଇଠୁ ସ୍ପଷ୍ଟ ହେଉଛି କେମିତି ଆନ୍ତର୍ଜାତୀୟ ନିୟମ କାମ କରେ। ଆଚ୍ଛା, ଆମେ 3ଟି ପ୍ରଶ୍ନ ଦେଖିସାରିଲେଣି। ଏବେ ଆସିବା ଆମ ଢାଞ୍ଚାର ଶେଷ ପ୍ରଶ୍ନକୁ। ଗୋଟେ ସମ୍ବଳ ମୋ ପାଖରେ ଅଛି, ଆଉ ଗୋଟେ ସମ୍ବଳକୁ ଆମେ ବ୍ୟବହାର କରୁଛୁ। ଏ 2ଟା କଥା ଭିତରେ ଫରକ ଅଛି। ତେଣୁ ପ୍ରଶ୍ନ ହେଲା, ଗୋଟେ ସମ୍ବଳ ବ୍ୟବହାର ପାଇଁ କେତେ ପ୍ରସ୍ତୁତ? ଏଇଟା ହିଁ ତାର ବିକାଶର ସ୍ଥିତି। ବିକାଶର ସ୍ଥିତିକୁ ଆମେ 4 ଭାଗରେ ବୁଝିପାରିବା। ପ୍ରଥମେ ସମ୍ଭାବ୍ୟ, ମାନେ ସମ୍ବଳ ଅଛି କିନ୍ତୁ ଏବେ ବ୍ୟବହାର ହେଉନି, ଯେମିତି ରାଜସ୍ଥାନରେ ପ୍ରଚୁର ସୌରଶକ୍ତି। ଦ୍ୱିତୀୟରେ ବିକଶିତ, ଏଗୁଡ଼ିକୁ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, ଯେମିତି କୋଇଲା ଖଣି। ତୃତୀୟରେ ଗଚ୍ଛିତ, ଏଇଟା ମଜାଦାର। ଆମ ପାଖରେ ସମ୍ବଳ ଅଛି କିନ୍ତୁ ତାକୁ କେମିତି ବ୍ୟବହାର କରିବା ସେ ଟେକ୍ନୋଲୋଜି ନାହିଁ। ଆଉ ଶେଷରେ ସଂରକ୍ଷିତ, ଏଠି ଟେକ୍ନୋଲୋଜି ଅଛି କିନ୍ତୁ ଆମେ ଜାଣିଶୁଣି ତାକୁ ଭବିଷ୍ୟତ ପାଇଁ ସାଇତି ରଖିଛି। ହଉ, ଆମେ ଏତେ ସବୁ ବର୍ଗୀକରଣ କଲେ,
ଏତେ କଥା ଜାଣିଲେ, କିନ୍ତୁ ଏସବୁ କରିବାର ମୂଳ ଉଦ୍ଦେଶ୍ୟ କ'ଣ? ଏସବୁ ଆମକୁ ଗୋଟିଏ ବଡ଼ ଲକ୍ଷ୍ୟ ଆଡ଼କୁ ନେଇଯାଏ, ଆଉ ତାହା ହେଉଛି ଧାରଣୀୟ ବିକାଶ। ଧାରଣୀୟ ବିକାଶର ଅର୍ଥ ବହୁତ ସରଳ। ଏହାର ଅର୍ଥ ହେଲା ଆମେ ଆଜି ଆମର ଆବଶ୍ୟକତା ପୂରଣ କରିବା, କିନ୍ତୁ ଏମିତି ଭାବରେ ଯେମିତିକି ଆମର ଆଗାମୀ ପିଢ଼ିମାନଙ୍କୁ ସେମାନଙ୍କର ଆବଶ୍ୟକତା ପୂରଣ କରିବାରେ କୌଣସି ଅସୁବିଧା ନ ହେଉ। ଏହା ହେଉଛି ବର୍ତ୍ତମାନ ଆଉ ଭବିଷ୍ୟତ ଭିତରେ ଗୋଟେ ସୁନ୍ଦର ସନ୍ତୁଳନ। ତେବେ ଶେଷରେ ଏସବୁ ବର୍ଗୀକରଣ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ସମ୍ବଳକୁ ଠିକ୍ ଭାବରେ ଚିହ୍ନିବାନି, ବୁଝିବାନି, ସେତେବେଳେ ପର୍ଯ୍ୟନ୍ତ ତାର ସଠିକ୍ ଯୋଜନା ବା ସଂରକ୍ଷଣ କରିପାରିବାନି। ଏହା କେବଳ ପରୀକ୍ଷା ପାଇଁ କିଛି ତଥ୍ୟ ନୁହେଁ, ଏହା ଆମ ପୃଥିବୀର ଭବିଷ୍ୟତ ପାଇଁ ଏକ ରୋଡମ୍ୟାପ୍। ତେବେ ସମ୍ବଳକୁ କିପରି ବର୍ଗୀକରଣ କରାଯାଏ ତାହା ଜାଣିବାଟା ତ ପ୍ରଥମ ପାହାଚ, କିନ୍ତୁ ପ୍ରକୃତ ପ୍ରଶ୍ନ ଯାହାର ଉତ୍ତର ଆମ ସମସ୍ତଙ୍କୁ ମିଳିମିଶି ଦେବାକୁ ପଡ଼ିବ, ତାହା ହେଲା ଏଇ ଜ୍ଞାନକୁ ନେଇ ଆମେ କରିବା କ'ଣ? ଆମର ଆଗାମୀ ପଦକ୍ଷେପ କ'ଣ ହେବ?